ମିଲି ଏ ମିଲି ମିଲି କୁଆଡେ ଗଲା ଭାଇ? ହଁ ମା। ଆଚ୍ଛା ମହାରାଣୀ ଏଠି ତାହେଲେ କଣ କରୁଛନ୍ତି ବସିକି? ଦେଖୁଛୁ ପରା ଟିଭି ଦେଖୁ। ହଁ ତୋର ଆଉ କାମ କଣ ଯେ ଦିନ ରାତି ବସି ମୋବାଇଲ ନହେଲେ ସେ ଟିଭି କି ଦେଖି। ଚୁପଚାପ ତ ଟିଭି ବନ୍ଦ କର ଆଉ ସେଠୁ ପାଠ ଆଣି ପଢ ଟିକେ, ନହେଲେ ମୋ ଠାରୁ ଖରାପ କେହି ହେବେନି। ମା ତୁ ବି ତ ପାଠ ପଢିଛୁ, ପାଠ ପଢି କଣ? ଭାଗ୍ୟ ତ ଖରାପ ଥିଲା ଏତେ ପାଠ ସାଠ ପଢି ତମକୁ ଏଠି ରୋଷେଇ କରି ଖାଇବାକୁ ଦବାକୁ ଆଇଛି। ତାହେଲେ ମୁଁ ଏତେ ପାଠ ପଢି କଣ କରିବି? ତୋରି ଭଳିକା କାହା ଘରେ ରୋଷେଇ କରିବି, ବାସନ ମାଜିବି, ଘର ଝାଡୁ କରିବି, ତାକୁ ଖାଇବାକୁ ଦେବି, ତାକୁ ଖାଇବାକୁ ଦେବି। ତତେ ତ ଯେତେ ବୁଝେଇଲେ ତୁ ବୁଝିପାରିବୁନି। ଯେତେବେଳେ ହାତରୁ ସମୟ ପଳେଇବ ନା ଝିଅ ସେତେବେଳେ ଭାବୁଥିବୁ ତୋ ମା ଭଲ କହୁଥିଲା କି ଖରାପ କହୁଥିଲା। ତ ଏଇ ଭିଡିଓଟିର ପାର୍ଟ 2 ଦେଖିବା ପାଇଁ ଚାହୁଁଥିଲେ ପ୍ରଥମେ ସବସ୍କ୍ରାଇବ କରିଦିଅନ୍ତୁ। ତ ଆଗକୁ ଏମିତି ଏମିତି ଭିଡିଓ ଆଣିବି। ତ ମୁଁ ଜାଣିଛି ମୁଁ ଏତେ ବି ଭଲ କରୁନି, ବଟ୍ ମୁଁ ଭଲ କରିବା ପାଇଁ ଟ୍ରାଏ କରିବି। ତ ପ୍ରଥମେ ଆପଣ ମୋ ଆଇଡିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ଗୋଟେ ଲାଇକ୍ କରିଦିଅନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।